ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀ ବରା। କଦଳୀକୁ କାଟି ଦୁଇ ଦୁଇ ଫାଳ କରିକି ତାକୁ ଧୋଇ ଗୋଟେ ପ୍ରେସର୍ କୁକର୍ ଆଣି ତା ଦେହରେ ଦେଇ କିଛି ପାଣି ଦେଇ ତାକୁ ସିଝେଇ ଦେବା। ସିଝିଗଲା ପରେ ତା'ର ଚୋପାକୁ ଛଡ଼େଇ ଗୋଟେ ପ୍ଲେଟ୍ ମଧ୍ୟକୁ ନେବା। ତାପରେ ତାକୁ କଦଳୀ ସବୁ ଚକଟି ଦେବା। ତାପରେ ପିଆଜ ଦେବା, କଞ୍ଚା ଲଙ୍କା, ରସୁଣ ଅଦା ଛେଚା, ବେସନ, କର୍ଣ୍ଣଫ୍ଲାୱାର୍, ଭୃସଙ୍ଗ ପତ୍ର, ଧନିଆ ପତ୍ର ଦେଇ ତା'ର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ରକମ ମିକ୍ସ କରିଦେବା। ତାପରେ ହାତରେ ଗୋଟେ ସେପ୍ ଦେବା ତା'ର। ଏ ବରା ହେଇଗଲା। ବରାର ସେପ୍ ଦେଇ ଗ୍ୟାସ୍ ଉପରେ ତାୱା ବସେଇ ତେଲ ଦେଇ ତାକୁ ଭଲ ରକମ ଏପଟ ସେପଟ କରିକି। ଛୋଟ ରେସିପିଟିଏ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମର ପ୍ରସ୍ତୁତ ହେଇଗଲା କଦଳୀର ବରା, ବହୁତ ଟେଷ୍ଟି।